ବହୁତ ଦିନ ଧରି ସେ ବହୁତ ମାନସିକ ଅଶାନ୍ତିରେ ଥିଲେ, କାରଣ କଟକରେ ଆମର ଯେଉଁ ଭଞ୍ଜ ମଣ୍ଡପ ଅଛି ୟୁନିୟନ କ୍ଲବ ପାଖରେ, ସେ ଭଞ୍ଜ ମଣ୍ଡପର କାର୍ଯ୍ୟକଳାପରେ ସେମାନେ ବହୁତ ହସ୍ତକ୍ଷେପ କରୁଥିଲେ ୟୁନିୟନ କ୍ଲବ ପରା। ତେଣୁ ଆମର 16 ତାରିଖରୁ ଏଇ ମାସ 16ରୁ 22 ହେଉଛି ଭଞ୍ଜ ଜୟନ୍ତୀ। ତେଣୁ ସେ ମନସ୍ତାପରେ ବହୁତ ଭାବରେ ରହୁଥିଲେ, କ'ଣ ଏ ବର୍ଷ ଭଞ୍ଜ ଜୟନ୍ତୀ ହେବନି, ସେମାନେ କ'ଣ କରେଇଦେବେନି ଭଞ୍ଜ ବହୁତ ମନସ୍ତାପ। ମୁଁ କାଲି ଦିନ ବେଳେ ତାଙ୍କ ଦସ୍ତଖତ ନେଇଛି ଏବଂ କଳିଙ୍ଗ ଭାରତର ଖାତାରେ ସନ୍ଧ୍ୟା ହାତରେ କହିଲେ ପ୍ରଭାତ କ'ଣ ଏ ବର୍ଷ ଭଞ୍ଜ ଜୟନ୍ତୀ ହେବନି, ମୁଁ ନିଶ୍ଚୟ ହେବ ଭଞ୍ଜ ଜୟନ୍ତୀ ଆପଣଙ୍କ ପ୍ରାଣ ଉତ୍କଳ ଭଞ୍ଜଙ୍କର ପ୍ରାଣ ଅଛି। ସେ ସନ୍ଧ୍ୟାବେଳେ ଚାଲିଗଲେ ବହୁତ ମନସ୍ତାପ ଥିଲେ, ବହୁତ ମନସ୍ତାପ। ଏଭଳି ବ୍ୟକ୍ତିତ୍ୱକୁ ଏଭଳି ଗୋଟେ ମନସ୍ତାପ ଦେବା ଉଚିତ ହେଇନି, ଯେଉଁମାନେ କରିଛନ୍ତି ସେ ଠିକ କରୁନି। ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଓଡ଼ିଶାର ସମ୍ପୂର୍ଣ୍ଣ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ତ ନାହାନ୍ତି, ଲେଖକ ନାଟ୍ୟକାର ଅଭିନେତା ବାଗ୍ମୀ, ଯିଏକି 60 ବର୍ଷ ଧରି ଜଗନ୍ନାଥଙ୍କ ସମ୍ପର୍କରେ କହୁଛନ୍ତି। ସେତେବେଳେ ତ ଟିଭି ଚ୍ୟାନେଲ ନଥିଲା, ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ସେ ଅଲ୍ ଇଣ୍ଡିଆ ରେଡ଼ିଓ କାଳରୁ ସେ କହି ଆସୁଛନ୍ତି। 60 ବର୍ଷ ଧରି ଗୋଟେ ଲୋକ ନିରବଚ୍ଛିନ୍ନ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ କହୁଛି, କି ସୁନ୍ଦର ଭାଷା, କି ସୁନ୍ଦର କଥନ ଶୈଳୀ, ତାର ଅପୂରଣୀୟ କ୍ଷତି ଆଜ୍ଞା। ରଜତ କୁମାର କରଙ୍କର ଓଡ଼ିଆ ସାହିତ୍ୟରେ ଓଡ଼ିଆ ଦର୍ଶନରେ ତାଙ୍କର ସେ ସ୍ଥାନକୁ କେହି ପୂରଣ କରିପାରିବେନି, ଅପୂରଣୀୟ କ୍ଷତି। ଆଉ ସ୍ୱାଭିମାନୀ, ସବୁବେଳେ ସ୍ୱାଭିମାନୀ, ତାଙ୍କର ଗୁରୁ ବିଚ୍ଛନ୍ନ ଚରଣ ପଟ୍ଟନାୟକ ତାଙ୍କୁ କହିଥିଲେ, ସ୍ୱାଭିମାନୀ ହୁଅ, ଧନୀ ହୁଅ କି ଦରିଦ୍ର ହୁଅ, ସେଥିରେ ବଡ଼ କଥା ନୁହଁ, କିନ୍ତୁ ତୁମେ କଳିଙ୍ଗର ସନ୍ତାନ, ତେଣୁ ତୁମେ ସେଇ ସ୍ୱାଭିମାନୀ ହୁଅ, ନିଜର ମାନଙ୍କୁ ତଳେ ପକାଇ ନିଜକୁ କେବେ ନ୍ୟୁନ ମନେ କର ନାହିଁ। ଆଉ ସେ କଳିଙ୍ଗ ଭାରତର ସଭାପତି, ସେ 56 ବର୍ଷ ଧରି ସେ ସଭାପତି ଥିଲେ କଳିଙ୍ଗ ଭାରତର, ଆଉ ତାଙ୍କ ଆଉ କ'ଣ କହିବି ମୁଁ, ଭାସ୍କର ତାଙ୍କ ସ୍ଥାନକୁ କେହି ପୂରଣ କରିପାରିବିନି, ତାଙ୍କ ସ୍ଥାନକୁ କେହି ପୂରଣ କରିପାରିବିନି।